ଆମ ସୁନୟନା ମ୍ୟାଡ଼ାମଙ୍କ ପାଇଁ ତାଙ୍କ ଘର ଲୋକ ଏବେ ପ୍ରସ୍ତାବ ଦେଖୁଛନ୍ତି। ଦେଖିଲୁ ଚମିକ ପଡ଼ିଲୁ ଟି? ହାଏ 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 ମୋ ଭାଇଲୋ, ୟାଠୁ ଭଲ ଖବର ଆଉ କଣ? ସତରେ ପ୍ରସ୍ତାବ ଖୋଜୁଛନ୍ତି? ୟାଠୁ ଶୁଭ ଖବର ଆଉ କିଛି ନାହିଁ। ଆରେ ଭାଇ, କାହିଁ ସେ ସୁରିଲା ହୁଇସିଲ? କାହିଁ ତମର ବେସୁରା ହୁଇସିଲ? କଣ ହେଲା? କୁନାଲ ସିଂ ଛିଡ଼ା ହେଇଛି ଏଠି ଡ୍ରାଇଭର ଘରର, ତୁ କେମିତି ମୋ ବିନା ପରମିଶନରେ ଘର ଭିତରକୁ ଏଣ୍ଟ୍ରି କଲୁ? ଟିକେ ଦେଖାବା। ଆରେ କାକୁ ନା ଜାଣିନି। ନା ଜାଣିନୁ ପୁଣି ଭିତରକୁ ପଶି ଆସୁଛୁ? ଗେଟ୍ ଆଉଟ୍। ସାର୍ ପ୍ଲିଜ୍ ଟିକେ ଦେଖାଇକି ପଳେଇବି। ଆଉ କହିବେ ଯଦି ଦୁଇ ମିନିଟ୍ରେ ଦେଖାଇ। ଆରେ କହିଲି ମାନେ ଆଉଟ୍। ଆଉ ଗୋଡ଼ କରୁଛୁ ମଣି, ତମେ ବି ଆ ଭକ୍ତ ମାନେ। ଆଉ ଟିକେ ଆଉ ସରିଲା ସରିଲା, ଆଉ ଟିକେ ସରିଲା ସରିଲା, ବାସ ବାସ ତମେ ଆମ ମ୍ୟାଡାମଙ୍କୁ ଯୋଉ ଟାଇପ୍ର ଭାବୁନ ସେ ସେଇ ଟାଇପ୍ର ଝିଅ ନୁହନ୍ତି। ତାଙ୍କ ବାପା ମା ଯାହା କହନ୍ତି ସେ ସେଇ କଥାରେ ପରିଚାଳିତ ହୁଅନ୍ତି। ଏତେ ଷ୍ଟୋରୀ ଥିଲା ଆଗରୁ କହିଲୁନୁ, ତୋ ପଛରେ ଆମେ ଏତେ ପଇସା କାହିଁ ଖର୍ଚ୍ଚ କରିଥାନ୍ତୁ? ଭାଇ ଭାଇ ଭାଇ, ସେ ତାଙ୍କ ବାପା ମାଙ୍କ କଥା ପୁରା ଶୁଣନ୍ତି। ତାହେଲେ ଗୋଟେ କାମ କରୁନ, ସିଧା ସିଧା ଯାଇକି ତାଙ୍କ ବାପା ମାଙ୍କୁ କୁହ ଯେ ସିଏ ତାଙ୍କ ଝିଅର ହାତ ମୋ ହାତରେ ଦେଇଦେବେ। ମୁଁ ତତେ ଏମିତିଆ ଗୋଟେ କଥା କହିବି ଯେ ତୋର ହାର୍ଟ ଫେଲ୍ ହେଇଯିବ, ବୁଝିଲୁ? ସେ ଝିଅ କଣ କ୍ୟାନ୍ସର ଫ୍ୟାନ୍ସର ହେଇଛି କି? ଅଲକ୍ଷଣା କୋଉଠିକାର? ଏ ଭାଇ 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 ଶୁଣ, ଯାହା ଯାହା କହିବାର ଅଛି ନା ସିଧା ସିଧା ଖୋଲିକି କହିଦିଅ। ଆମ ସୁନୟନା ମ୍ୟାଡାମଙ୍କ ପାଇଁ ତାଙ୍କ ଘର ଲୋକ ଏବେ ପ୍ରସ୍ତାବ ଦେଖୁଛନ୍ତି। ଦେଖିଲୁ ଚମିକ ପଡ଼ିଲୁ ଟି? ହାଏ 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 ମୋ ଭାଇଲୋ, ୟାଠୁ ଭଲ ଖବର ଆଉ କଣ? ସତରେ ପ୍ରସ୍ତାବ ଖୋଜୁଛନ୍ତି? ୟାଠୁ ଶୁଭ ଖବର ଆଉ କିଛି ନାହିଁ। କଣ କିରେ ଓଳେଇ ପକଉଛୁ? ତତେ ଏ ଅବସ୍ଥାରେ ମୁଁ ଦେଖିପାରୁନି ବୋଉ। ଘରେ ଏତେ କାମ କରୁଛୁ, ଅଫିସରେ ଏତେ କାମ କରୁଛୁ, ମୁଁ ଡିସାଇଡ୍ କରିଛି ମତେ କଷ୍ଟ ହଉ ପଛେ ମୁଁ ତତେ ହେଲ୍ପ କରିବି। କଥା କଣ ବଡ଼ ତେଲେଇକି କହୁଛୁ? ତେଲେ ବି କାହିଁକି ବୋଉ, ତୁ କଣ ମୋ ବୋଉ ନୁହେଁ? ଛାଡ଼ ଛାଡ଼ ଛାଡ଼ଲୁ ଛାଡ଼, ଚାଲ ଚାଲ, ତୁ ଆସିଲୁ ବସିଲୁ। ହଁ ବୋ, ଏ ବୋଉ ତୁ ଆମ ବାବୁଲା ଭାଇ ନା ପୁଷ୍ପା ବାପାଙ୍କୁ କହୁନୁ ଟିକେ ଫଳ ଆଉ ମିଠା ପିଠା ନେଇକି ପହଞ୍ଚିବେ। କାହିଁ କୋଉ ମନ୍ଦିରରେ ମାନସିକ କରୁଛୁ? ମାନସିକ ଫାନ୍ସିକ ନାହିଁ ବୋଉ, କଣ କହୁଥିଲି କି ଏଇ ଦି ଚାରି ଦିନ ତଳେ ମୁଁ ଗୋଟେ ଝିଅକୁ ଦେଖିଥିଲି, ତାକୁ ଦେଖିଲା ପରେ ମୋ ହାର୍ଟରେ ନା ହୁଇସିଲ୍ ଫୁର୍ ଫୁର୍ ହେଇ ବାଜିଲା। ଏ ବୋଉ ସେ ବହୁତ ଭଲ ଝିଅ ବୋଉ, ଆମ ଘର ପାଇଁ ପୁରା ସୁଟ୍ କରିବ। ଆମେ ଗୋଟେ କାମ କରନ୍ତେ, ଆମେ ସମସ୍ତେ ମିଶି ତା ଘରକୁ ଯାଆନ୍ତେ ଆଉ ମୋ ପାଇଁ ପ୍ରସ୍ତାବ ପକାନ୍ତେ। ତାଙ୍କ ଘରେ ମତେ ପଚାରିବେ ତମ ପୁଅ କଣ କରୁଛି, ମୁଁ କି ଉତ୍ତର ଦେବି? ତୁ କି ଉତ୍ତର ଦବୁ? ମୁଁ ଜାଣିନି, ମୁଁ କହିଲି ମୁଁ ବାହାବି ନା ହବ ନାହିଁ, ମୁଁ କୌଣସି ଭଲ ଝିଅର ଜୀବନ ନଷ୍ଟ ହବା ପାଇଁ ଦେବି ନାହିଁ କି ସେ ପାପ ମୁଣ୍ଡେଇବି ନାହିଁ। ତମେ ତୁ ଯିବୁନି ନା? କାହିଁ ଆଉ କାହାକୁ ନେଇକି ଯିବାର ପ୍ଲାନ କରିଛ କି? ହଁ ହଁ ମୁଁ ନେଇକି ଯିବି, ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଯିବି, ସେମାନେ ଠିଆ ହେବେ ମୋ ସାଙ୍ଗରେ, ଦରକାର ପଡ଼ିଲେ ଜୀବନ ବି ଦେବେ। ଏ ଶୁଣୁ, ସେ ଝିଅର ବାପା ବିଲକୁଲ ରାଜି ହବନି, ବୁଝିଲୁ? ତୋର ଆଜି ଗୋଟେ ଭଉଣୀଟେ ଥାନ୍ତା, ତୁ ମୋ ଭଳିଆ ଗୋଟେ ଛତ୍ର ହ୍ୟାଣ୍ଡସମ୍କୁ କଣ ବାହାରିଥାନ୍ତୁ? ପ୍ରବଚନ ବନ୍ଦ କର, ସିଧା କଥା କୁ, ମୋ ସାଙ୍ଗେ ଯିବ କି ନାହିଁ? ଶୁଣ ତୁ ଗୋଟେ କାମ କର, ତୁ ତା ଘରକୁ ପ୍ରସ୍ତାବ ନେଇକି ଯା, ଆମେ ବାହାଘର ଦିନ ଯିବୁ। ହଉ ହଉ, ଏକା ଯିବି ଷଣ୍ଢ ଭଳିଆ, ମୋ ହୁଇସିଲ ହାତ ମୁଁ ତା ବୋପାଠୁ ମାଗିବି, ଆଉ ଯଦି ରାଜି ନ ହୁଏ ତାହେଲେ ସିଧା ତା ଇଣ୍ଡିକେଟର ବଜେଇ ତାକୁ ଉଠେଇ ନେଇଯିବି। ପଳା।